ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ସର୍ଗମ୍ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ଜବରଦସ୍ତ ଆକ୍ଟରମାନଙ୍କୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ହିରୋ ହିରୋଇନ୍ମାନଙ୍କ ଯୋଡ଼ିମାନଙ୍କୁ ବା ତାଙ୍କ ଜୀବନସାଥୀମାନଙ୍କୁ ଆପଣ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଳକା। ତାହେଲେ ଅଳକାଙ୍କୁ ବି ଆପଣମାନେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ଏହି ସିରିଏଲ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅଳକାଙ୍କର ଜୀବନସାଥୀ। ଏହାପରେ ଦୁଇ ନମ୍ବରରେ ଆସୁଛନ୍ତି ବେବି। ତ ବେବିଙ୍କୁ ବି ଆପଣମାନେ ବହୁତ ସାରା ସିନେମା ଓ ସିରିଏଲ୍ରେ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବେବିଙ୍କର ଜୀବନସାଥୀ। ଏହାପରେ ତିନି ନମ୍ବରରେ ଆସୁଛନ୍ତି ପ୍ରଭାତି। ତାହେଲେ ଫ୍ରେଣ୍ଡସ୍, ପ୍ରଭାତିଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ରୁ ଆଗରୁ ବହୁତ ଥର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରଭାତିଙ୍କର ଜୀବନସାଥୀ। ଏହାପରେ ଚାରି ନମ୍ବରରେ ଆସୁଛନ୍ତି ଦେବ। ତାହେଲେ ଫ୍ରେଣ୍ଡସ୍, ଦେବ ହେଉଛନ୍ତି ଏହି ସିରିଏଲ୍ର ମୁଖ୍ୟ ନାୟକ। ଆଉ ଦେବଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ଏହି ସିରିଏଲ୍ରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦେବଙ୍କର ଜୀବନସାଥୀ। ଏହାପରେ ପାଞ୍ଚ ନମ୍ବରରେ ଆସୁଛନ୍ତି ଆକାଶ। ତାହେଲେ ଆକାଶକୁ ବି ବହୁତ ସୁନ୍ଦର ଆକ୍ଟିଂ କରିଥିବାର ଆପଣମାନେ ଏହି ସିରିଏଲ୍ରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହା ପୂର୍ବରୁ ବି ଆକାଶ ବହୁତ ସାରା ସିରିଏଲ୍ ବି ଆକ୍ଟିଂ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆକାଶଙ୍କର ଜୀବନସାଥୀ। ଏହାପରେ ଛଅ ନମ୍ବରରେ ଆସୁଛନ୍ତି ଦୀପିକା। ତାହେଲେ ଦୀପିକାଙ୍କୁ ବି ଆପଣମାନେ ବହୁତ ବାର ବହୁତ ସାରା ସିରିଏଲ୍ରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଦୀପିକା ନିଜ ସୋସିଆଲ୍ ମିଡ଼ିଆରେ ତାଙ୍କର ବୟଫ୍ରେଣ୍ଡ ବା ଜୀବନସାଥୀଙ୍କ ଫଟୋ ସେୟାର କରିନାହାନ୍ତି। ଏହାପରେ ସାତ ନମ୍ବରରେ ଆସୁଛନ୍ତି ସୌମ୍ୟା କାନୁନଗୋ। ତାହେଲେ ଫ୍ରେଣ୍ଡସ୍, ସୌମ୍ୟା କାନୁନଗୋ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗିଲ୍ ରହିଥିବାର ଜଣାପଡ଼ିଛି। ସେ ଏପର୍ଯ୍ୟନ୍ତ ନିଜର ସୋସିଆଲ୍ ମିଡ଼ିଆରେ ବୟଫ୍ରେଣ୍ଡଙ୍କର ଫଟୋ ସେୟାର କରିନାହାନ୍ତି।